ସରକାରଙ୍କ ବହୁ ନୂଆ ନୂଆ ଯୋଜନା ଓ ଆଇନ କାର୍ଯ୍ୟକାରୀ ହେଉଥିବା ବେଳେ ଅଭ୍ୟାସଗତ କେତେକ ତ୍ରୁଟି ସଂଶୋଧନ ନ ହୋଇ ଅଯଥା ଅସନ୍ତୋଷର କାରଣ ପାଲଟିଥିବା ଅଭିଯୋଗ ହେଉଛି। ଅନୁସନ୍ଧାନ ରିପୋର୍ଟ ଅନୁଯାୟୀ, କଟକ ଜିଲ୍ଲା ନରସିଂହପୁରଠାରୁ OD 19 S 6988 ନମ୍ବରର ଏକ ଗାଡ଼ି ନରସିଂହପୁର ତହସିଲ ଅନ୍ତର୍ଗତ ଏକ ବାଲିଘାଟରୁ ଚାଲାଣ କାଟି ହିନ୍ଦୋଳ ଅଞ୍ଚଳର କଂସରା ଅଭିମୁଖେ ଯାଉଥିବା ବେଳେ, ମାତ୍ର ଅନୁଗୁଳ ଜିଲ୍ଲା ବଅଁରପାଳଠାରେ ଅତିରିକ୍ତ ତହସିଲଦାର ସୁଶାନ୍ତ ନାୟକ ଉକ୍ତ ଗାଡ଼ିକୁ ଅଟକାଇ ଫାଣ୍ଡି ପୋଲିସ ଜବତ କରିଥିଲା। ପରେ ବେଆଇନ ବାଲି ଚାଲାଣ ଆରୋପରେ ପ୍ରଶାସନ 20,210 ଟଙ୍କା ଜରିମାନା ଆଦାୟ କରିବା ପରେ ଗାଡ଼ିକୁ ଛାଡ଼ିଥିଲା। ସରକାରୀ ନିୟମ ଅନୁଯାୟୀ ଥରେ ଜରିମାନା ଦେବା ପରେ ସମ୍ପୃକ୍ତ ପରିବହନ ଗାଡ଼ିକୁ ଅନ୍ୟ ସ୍ଥାନରେ ଅଟକା ଯାଇନାହିଁ। ରାଜ୍ୟ ସରକାର ଯଦିଓ ଏଠାକାର ସୈରାତଗୁଡ଼ିକୁ ନିଲାମ ଦେଉଛନ୍ତି, ମାତ୍ର ସେଠାରୁ ଲଘୁ ଖଣିଜ ପରିବହନ ବେଳେ ରାସ୍ତାରେ ବିଭିନ୍ନ ବିଭାଗର ଅଧିକାରୀମାନେ ସେମାନଙ୍କଠାରୁ ଜୋର ଜବରଦସ୍ତ ଜରିମାନା ଆଦାୟ କରିବା କେତେ ଦୂର ଯଥାର୍ଥ, ତାହା ତଦନ୍ତ ସାପେକ୍ଷ। ଏଭଳି ଆଇନ ଉଲ୍ଲଂଘନ କାର୍ଯ୍ୟ ଯୋଗୁଁ ଏବେ ଅନେକ ଗାଡ଼ି ଚୋରାରେ ଅହରହ ଖଣିଜ ପଦାର୍ଥ ଚାଲାଣ କରୁଛନ୍ତି। ମହାମାରୀ କରୋନା ନିୟମରେ ତାଲାବନ୍ଦ ଯୋଗୁଁ ଗାଡ଼ି ମାଲିକମାନେ ବେକାର ଘରେ ବସିଥିବା ବେଳେ ବାଲିଘାଟରୁ ଚାଲାଣ ଆଣି ଅନୁଗୁଳ ଜିଲ୍ଲା ବଅଁରପାଳ ତହସିଲର ଅତିରିକ୍ତ ତହସିଲଦାରଙ୍କ ରୋଷର ଶିକାର ହେବା କଷ୍ଟକର ହୋଇପଡ଼ିଛି, ଯାହାକି ମୋ ସରକାର ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ବିଭିନ୍ନ ମହଲରୁ ଶୁଣିବାକୁ ମିଳୁଛି। ମୁଁ ସଂଗ୍ରାମ କେଶରୀ ବେହେରା, ହିନ୍ଦୋଳବାସୀ। ଆଜ୍ଞା, ଆପଣ ଅନୁଗୁଳ ଜିଲ୍ଲା ତହସିଲକୁ କାହିଁ ଆସିଛନ୍ତି, ବରପାଳ ତହସିଲ? ଏଥିପାଇଁ କି ମୁଁ ଆସିଥିଲି ଯେ ସାର୍, ମୋର ବାଲି ବାଲି ଆସୁଛି। ଆମର ହିନ୍ଦୋଳ ଏରିଆରେ ସବୁ ପଡ଼ିବା କଥା। ଆମର ସବୁ ହାଇୱାରେ ବାଲି ସବୁ ଦିଆଯାଏ, ଯେଉଁଟାକି ଆମେ ଗଭର୍ଣ୍ଣମେଣ୍ଟକୁ, ସରକାରଙ୍କୁ ଟ୍ୟାକ୍ସ ଦେଇକିରି ବା ତାଙ୍କର ଯେଉଁ ଯେତିକି ପ୍ରାପ୍ୟ ତାଙ୍କୁ ଆମେ ପଇସା ଦେଇକରି ବାଲିଘାଟରୁ ଆମେ ବାଲି ଉଠାଉଛୁ। ଉଠେଇକି ଆଣିକରି ହିନ୍ଦୋଳ ଏରିଆ ଭିତରେ ଯେତିକି ଆମେ ପକାଇବା କଥା ପକାଉଛୁ। କିନ୍ତୁ ହିନ୍ଦୋଳ ଏରିଆରେ ଏମିତି କିଛି ଜାଗା ଅଛି, ଯେଉଁଠିକି ଆମର ଅନୁଗୁଳର ଟଚ୍ କରୁଛି ସୀମା। ତ ଆମେ ପ୍ରଥମେ ସରକାରଙ୍କୁ ଆଗ ଟ୍ୟାକ୍ସ ଦେଇକରି ବାଲିଟାକୁ ଗାଡ଼ିରେ ଲୋଡ଼୍ କରୁ। କିନ୍ତୁ ଯେହେତୁ ଆମର ନିୟମ ଅଛି, ହିନ୍ଦୋଳ ଭିତରେ ଆମେ ପକେଇବୁ, ଆମେ ହିନ୍ଦୋଳ କାଟିକିରି ବି ରୟାଲିଟି ପେପରରେ ଧରିକି ଆସୁଛୁ। ତ ଯଦି ଆମେ କଂସରା ବି ଗଲେ, କଂସରାଟା ହେଉଛି ଆମର ହିନ୍ଦୋଳ ଏରିଆରେ, କିନ୍ତୁ ତାଙ୍କର କିଛି ଅଂଶ ରହିଯାଉଛି ଅନୁଗୁଳରେ। ତ ଆମର ଏଠୁ ଆମର ତହସିଲଦାର, ଆଡ଼ିସନାଲ ତହସିଲଦାର ଯାଇକରି କାଲି ବହୁତ ଗୁଡ଼ିଏ ଗାଡ଼ି ଅଟକେଇ ତାଙ୍କୁ କହିଲେ କି ଯେ ତମେ କେମିତି ଯାଉଛ କଂସରା? ତ ସେମାନେ ସବୁ ଅଭିଯୋଗ କଲେ, ଆମେ ତ ଜାଣିନୁ। ସେ ଗାଡ଼ି ଡ୍ରାଇଭର ଯାହା ମୋତେ ସନ୍ଧ୍ୟାବେଳକୁ ପ୍ରକାଶ କଲା ଯେ ଏମିତି ଆମେ ଯାଇଥିଲୁ, ହିନ୍ଦୋଳ କାଟିଥିଲୁ। ସରକାରଙ୍କୁ ବି ଆମେ, ମୁଁ ବି ଦେଖିଲି ପେପର, ଠିକ୍ ଅଛି, ସରକାରଙ୍କୁ ଟିକସ ଦିଆହେଇଛି। କିନ୍ତୁ ଏମାନେ ଜବରଦସ୍ତ ତାଙ୍କୁ ଡରେଇ ଧମକେଇ, ପୋଲିସ ଡାକି, ତାଙ୍କ ଗାଡ଼ି ସବୁ ପୋଲିସ ଫାଣ୍ଡିରେ ପୁରେଇ 40,000, 50,000 ଫାଇନ୍ କରୁଛନ୍ତି। ତ ମୋ କହିବା କଥା ଯେ ଆମେ ସରକାରଙ୍କୁ କେତେ ଥର ଫାଇନ୍ ଦେବୁ ଦିନକୁ? ସକାଳୁ ଯେତେବେଳେ ଉଠେଇଲୁ ବାଲିଟାକୁ, ଯେହେତୁ ଏବେ କରୋନା ସମୟ, ଦେଢ଼ ବର୍ଷ ହେଲା ଗାଡ଼ି ଫାଡ଼ି ଠିଆ ହେଇଛି। ସରକାର ଏବେ ଲୋକଙ୍କର ଯେମିତି ଆର୍ଥିକ ପରିସ୍ଥିତି ଟିକେ ଉନ୍ନତ ଧରଣର ହଉ, ସବୁ ପ୍ରକାର ଫେସିଲିଟି ଦେଲା ପରେ ବି ଯଦି ଏଇ ଟାଇପ୍ର ସବୁ ତହସିଲଦାର ମାନେ ଯାଇକିରି ପ୍ରତିଦିନ ଯାଇକିରି 30,000, 40,000 ଫାଇନ୍ କରିବେ, ସାର୍, କାହାକୁ ଆମେ କ'ଣ କରିବା? ତ ଗାଡ଼ି ଟ୍ରିପ୍ର ରେଟ୍ କେତେ? ଗୋଟେ ଗାଡ଼ିର ଟ୍ରିପ୍ ହେଲା ଆମ ହିନ୍ଦୋଳ ଭିତରେ ପଡ଼ିବା ପାଇଁ 5000। ତାହେଲେ ଅବଶିଷ୍ଟ ପଇସା ଆପଣ କେମିତି ଦେବେ ଏଇ ଦୁର୍ନୀତିକୁ ରୋକିବା ପାଇଁ? ଏପଟେ ମନ ଇଚ୍ଛା କାଟୁଛନ୍ତି, 40,000, 30,000, 50,000, ଏଇ ଟାଇପ୍ର ସବୁ କାଟୁଛନ୍ତି। ତ ମାସ ଯାକରେ ଆଜ୍ଞା ଟଙ୍କା 10,000 କି 5000, ଗୋଟେ ଟ୍ରିପ୍ରେ ଟଙ୍କା 200, 300 ବାହାରିବ। ତ ଆମେ 50,000 ଯଦି ଫାଇନ୍ ଦେବୁ, ଯାହାକି ମୋ ପାଖରେ ଅଛି, ପ୍ରୁଫ୍ ଅଛି ବି, ମୁଁ ଦେଖେଇଦେବି କହିଲେ, ତ 50,000 ଟଙ୍କା ସେ ସିଧା ଫାଇନ୍ କରୁଛନ୍ତି। ସରକାରଙ୍କୁ ପ୍ରଥମେ ସକାଳୁ ଆମେ 1000 ଟଙ୍କା କି 900 ଟଙ୍କା ଫାଇନ୍ ଦେଉଛୁ, ଆମର ୱାଇ ଫର୍ମ, କେ ଫର୍ମ, ଯେତିକି ଆମର ଯେଉଁ ନିୟମ ଅଛି। ତାପରେ ବି ସେମାନେ ଜବରଦସ୍ତ ଜୁଲମ କରୁଛନ୍ତି ଯେ ଏତିକି ଟଙ୍କା ଫାଇନ୍ କାଟିକିରି ଆପଣ ଯାଆନ୍ତୁ। ଆପଣ କହିବାର ଅର୍ଥ, ଟିକସ ଦେଲା ପରେ ବି ତା ଉପରେ ତହସିଲଦାର ଫାଇନ୍ କରୁଛନ୍ତି ବହୁତ? ହଁ, ଜବରଦସ୍ତ, ମାନେ ଯୋଉଟା କି କୁହନ୍ତି ପାୱାରର ମିସ୍ ୟୁଟିଲାଇଜ। ପାୱାରର ମିସ୍ ୟୁଟିଲାଇଜ କରିକିରି ପ୍ରତି ଗାଡ଼ିକୁ, ମୁଁ କାଲି ନିଜେ ଦେଖିଛି, ପ୍ରତି ଗାଡ଼ିକୁ 50, 50, 40, 30, ଏଇ ଟାଇପ୍ର ସବୁ ଫାଇନ୍ କାଟିକି ସବୁ ଛାଡ଼ିଛନ୍ତି। ତେଣୁ କ'ଣ ମାନେ ମୋ କହିବା କଥା ଯେ ସରକାର ଯେଉଁ ଜିନିଷ କରିଲା, ଦେଢ଼ ବର୍ଷ ହେଲା ଗାଡ଼ି ମାଲିକ ସବୁ ବସିଥିଲେ। ଏବେ ମାସେ, ଏବେ ଦେଢ଼ ମାସ ଖଣ୍ଡେ କି 2 ମାସ ହେଲାଣି, ସରକାର ଅର୍ଡ଼ର ଦେଲେ ଯେ ସମସ୍ତଙ୍କର ଫାଇନାନ୍ସିଆଲ କଣ୍ଡିସନ ଠିକ୍ ହେବା ପାଇଁ କି ଗାଡ଼ି ମଟର ଚଲାନ୍ତୁ। ଯଦି ଆମେ ଡେଲି 30,000, 20,000 ଫାଇନ୍ ଦେବୁ, ତ କ'ଣ ଫାଇଦା? ସରକାର ଏଠି କ'ଣ କରୁଛି? ଲୋକଙ୍କ ପାଇଁ କାମ କରୁଛି, ଲୋକ କେମିତି ବେନିଫିଟ୍ ପାଆନ୍ତୁ, ନା ସରକାର ଅଫିସର ମାନେ ଯାଇକିରି ଲକ୍ଷ ଲକ୍ଷ ଟଙ୍କା କମେଇକିରି ନିଜ ପକେଟକୁ ନିଅନ୍ତୁ? ପହଞ୍ଚିଛି ଅନୁଗୁଳ ଜିଲ୍ଲା ବରପାଲ ତହସିଲ। ଏହାର ମୁଖ୍ୟ କାରଣ ହେଉଛି, କାଲି ହିନ୍ଦୋଳ ଅଞ୍ଚଳ ଗୋଟେ ଅଞ୍ଚଳକୁ ଏକ ଟ୍ରକ୍ ଯୋଗେ ବାଲି ବୋଝେଇ ଗାଡ଼ି ଯିବା ସମୟରେ ବରପାଳ ଦି ଅଞ୍ଚଳ ଦେଇକି ସେ ଜାଗା ଯିବାକୁ ପଡ଼ିବ, ଯେଉଁଟାକି ହିନ୍ଦୋଳ କଂସରା ଅଞ୍ଚଳ କହନ୍ତି, ସେ ମଇଧରପୁର ଦେଇକି। ତ ସେଇ ରାସ୍ତାରେ ଯିବା ସମୟରେ ବରପାଳର ତହସିଲଦାର ସେ ଗାଡ଼ିକୁ ଧରି ଚାଲାଣ ଦେଇଥିଲେ ମଧ୍ୟ ତା ଉପରେ ଫାଇନ୍ କରିଛନ୍ତି। ତ ଏଭଳି ଇଲିଗାଲ କାମ ଯଦି ତହସିଲରେ ହୁଏ, ଗାଡ଼ିବାଲା ଫାଇନ୍ ଦେଇ ଆଣିବେ ଜିନିଷ କ'ଣ ପାଇଁ? ଆଉ ନେକ୍ସଟ ସମୟରେ ସେ କାହିଁ ଚୋରା ଚାଲାଣ ନ କରିବେ? ଯଦି ଫାଇନ୍ ଦେବେ, ଚୋରା ଚାଲାଣ ହିଁ କରିବେ। ଯଦି ସେ ଫାଇନ୍ ଦେଇକି ଏପରି ହେଉଛନ୍ତି, ତେଣୁ ଏଥିପାଇଁ ସରକାର କ'ଣ କରୁଛି, 5T କ'ଣ କରୁଛି, ତାହା ଦେଖିବାକୁ ବାକି ରହିଲା। ମୋ ନାଁ ରାଜକୁମାର ଆଉ ମୁଁ ଏଇ ଗାଡ଼ି ଚଲାଉଛି ବାଲିରେ। ମାନେ 5/9/2021ରେ ମୁଁ ସରକାରଙ୍କଠୁ ରୟାଲ୍ଟି ପେପର୍ କାଟିଲା ହେତୁ ବି ମାନେ ମୁଁ ବାଲି ନେଇକି ଯାଉଛି, ମାନେ ଯେଉଁ ହିନ୍ଦୋଳ, ମାନେ ହିନ୍ଦୋଳ ରେଞ୍ଜ ଭିତରେ ବାଲିଟି ପଡ଼ୁଛି ବୋଲି ମୁଁ ହିନ୍ଦୋଳ ଲେଖେଇଛି। ହିନ୍ଦୋଳ ଲେଖେଇବା ହେତୁ ବି ମୋଠୁ ସରକାର ମାନେ ଜୋର ଜବରଦସ୍ତି, ମାନେ ତାଙ୍କୁ ଯେତେ ଯାହା କହିଲା ପରେ ବି ସେମାନେ ମୋଠୁ ଜୋର ଜବରଦସ୍ତି କରିକିନା ମୋଠୁ ଫାଇନ୍ ଆଦାୟ କିଏ କରି ନେଲେ? କିଏ ନେଲେ? ଆଡ଼ିସନାଲ୍ ତହସିଲଦାର। କୋଉଠି ଗାଡ଼ି? ସେ ବରପାଳ। ତମକୁ ଦେଖେଇଲେନି କି ପେପର? ପେପର ଆଜ୍ଞା ମୋର ସବୁ ଠିକ୍ ଠାକ୍ ଥିଲା। ସବୁ ରୟାଲ୍ଟି ମାନେ ଡେଟ୍, ଟାଇମ୍, ପରମିଟ୍ ସବୁ ଯାହା ଯେମିତି ଓକେ ରହିବା କଥା ସବୁ ଠିକ୍ ଠାକ୍ ଥିଲା। ହେଲେ ବି ସେମାନେ କିଛି ବୁଝିଲେନି। ପ୍ରଥମ କଲେ ଓଭରଲୋଡ଼ ଗାଡ଼ି ବୋଲି। ଓଭରଲୋଡ଼ ତ ହେଇନି ଆଜ୍ଞା, ମୋର ଡାଲା ବଢ଼ିନି କି କିଛି ନାହିଁ। ଆଉ ସେ ଦେଖିଲେ ଏଇଟାରେ ପାରିଲେନି ଯେତେବେଳେ, ସେଠୁ କହିଲେ ତ ପେପର ଦେଖା। ପେପର ଦେଖିଲା ପରେ ବି ସବୁ ଠିକ୍ ଥାଇକିନା ବି ମୋଠୁ ଯାହାକି ମାନେ ପଇସା ଆଦାୟ କରିଛନ୍ତି ଆଉ 20,000 ସେଦିନ ଟଙ୍କା। ଘାଟରୁ ଚାଲାଣ ଆଣିଥିଲେ? ହଁ। ସେ ପେପର ଅଛି? ପେପରଟି ବି ଅଛି। ଆଉ କ'ଣ? ଏଇଟା ଆଜ୍ଞା ହେଉଛି ଆମର ବାଲି ପେପର। ଏଇଟା ହେଲା ସବୁ ଡେଟ୍, ଟାଇମ୍, ସବୁ ପରମିଟ୍। କେତେ ପଡ଼ିଛି ଏଥିରେ ଡେଟ୍? ଠିକ୍ 5/9/2021। ଯେହେତୁ ମୁଁ ଏତିକି ତାଙ୍କୁ ଦେଖେଇ ସାରିଲା ପରେ, ଇଏ ଅରିଜିନାଲଟା ପୁରା ଦେଖିଲା ପରେ ବି ସିଏ ମୋଠୁ ମାନେ ନେଇଛନ୍ତି 20,000 ଟଙ୍କା ଜୋରିମାନା, 5/9/2021। ଦୁଇଟା ଯାକ ସେମ୍ ଡେଟ୍ ଅଛି? ସେମ୍ ଡେଟ୍ରେ ଅଛି। ଗତ 5 ତାରିଖରୁ ହେଇଥିବା ଏକ ଦୁର୍ନୀତିକୁ ପର୍ଦ୍ଦାଫାଶ କରିବା ପାଇଁ ଗତ 5 ଦିନ ହେଲା ଚାଲିଥିଲା ଅପରେସନ୍। ଅପରେସନରେ ଘଟଣା ହେଉଛି ଏଇଆ କି ବାଲିଘାଟରୁ ଗୋଟେ ଗାଡ଼ି ଚାଲାଣ ଦେଇ ବାଲି ଆଣିଲା ପରେ ମଧ୍ୟ ହିନ୍ଦୋଳ ଅଞ୍ଚଳ ପ୍ରସାର କରିବା ସମୟରେ ଅନୁଗୁଳ ଅଞ୍ଚଳ ମୈଧରପୁରଠାରେ ବରପାଳ ଆଡ଼ିସନାଲ ତହସିଲଦାର ତାଙ୍କର କୁମତି ଦେଖେଇ ତା ଉପରେ 20,000 ଫାଇନ୍ ଦେଇଥିଲେ। ତେଣୁ ତା ସତ୍ୟାସତ୍ୟ ଜାଣିବା ପାଇଁ ଆମେ ଯେଉଁଦିନ ଗାଡ଼ିରେ ଚାଲାଣ କଟା ହେଲା 5 ତାରିଖ, 6 ତାରିଖ ଦିନ ବରପାଳ ବ୍ଲକ ଯାଇଥିଲୁ। ତା ନେକ୍ସଟ ଡେରେ ଯାଇଥିଲୁ ନରସିଂହପୁର ବ୍ଲକ ଏବଂ ଘାଟିକୁ ମଧ୍ୟ ଯାଇଥିଲୁ। ସବୁଠୁ ଆମେ ପ୍ରମାଣ ପାଇସାରିଲା ପରେ ଅଲ୍ ଓଡ଼ିଶା ପରମିଟ୍ ଉପରେ କୌଣସି ଫାଇନ୍ ପଡ଼ିବ ନାହିଁ, ଯାହାକି ନରସିଂହପୁର ତହସିଲଦାର କହିଥିଲେ। ସେ ଡ୍ରାଇଭରକୁ ଏକୁଟିଆ ପାଇ ଜୁଲୁମ ଦେଖି ପଇସା ଲୁଟୁଥିବା ପ୍ରମାଣିତ ହୋଇସାରିଛି। ଯାହାକୁ ନେଇ ଦେଖିବାକୁ ରହିଲା ସରକାର ଆଉ ପ୍ରଶାସନ ଅଧିକାରୀ ବା ଉପରିସ୍ଥ ଅଧିକାରୀ କ'ଣ ଏ ଜୁଲୁମ ପ୍ରତି ନ୍ୟାୟ ପ୍ରଦାନ କରୁଛନ୍ତି। ହିନ୍ଦୋଳରୁ ନିରୋଜ କୁମାର ପାଲଙ୍କ ରିପୋର୍ଟ, ନଜର ଟିଭି। ହିନ୍ଦୋଳରୁ ନିରୋଜ କୁମାର ପାଳଙ୍କ ରିପୋର୍ଟ, ନଜର ଟିଭି।